और ये खतरनाक जबरदस्त शॉट ड्रेसर ब्लिंक की तरह मजा आ गया। ଡମ୍ବରଧର ପଡ଼ିଆରେ ଶ୍ରୀକାନ୍ତ ମେମୋରିଆଲ ଚ୍ୟାଲେଞ୍ଜ କପ୍ରେ ଦର୍ଶକମାନଙ୍କର
ଯୋଉ ସୁନ୍ଦର ପରିବେଶ ଆମକୁ ଆକର୍ଷଣ କରିଛି, ଶାନ୍ତି ସୁରକ୍ଷା ଏବଂ ସମସ୍ତଙ୍କର ସହଯୋଗ କାମନା ଆମକୁ ବହୁତ ଖୁସି କରିଛି। ଆମର ହାରିଯାଇଥିବା ଭାଇମାନେ ମନ ଦୁଃଖ କରିବେ ନାହିଁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ସେମାନଙ୍କର ସବୁ ୱିଶ୍କୁ ବର୍ଡ ଫୁଲଫିଲ୍ କରନ୍ତୁ। ଆମର କେସିସି କ୍ଲବର ସମସ୍ତ ଭଲେଣ୍ଟିୟର ଛୋଟ ବଡ଼ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, ଏଇ ଖେଳକୁ କେମିତି ଆଗକୁ ଆହୁରି ନେବା, ଆସନ୍ତା ବର୍ଷକୁ ଯେମିତି ଆହୁରି ଭଲ କରିବା, ତେଣୁକରି ମୁଁ ଯେ ପର୍ଯ୍ୟନ୍ତ ଜନସାଧାରଣମାନଙ୍କୁ ସେବାରେ ଥିବି, ମୁଁ ଆପଣମାନଙ୍କୁ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ନିଶ୍ଚିତ କରିବି।